ଖବର ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସଭାରେ ବିରୋଧୀଙ୍କୁ ଅମିତ ଶାହାଙ୍କ ଟାର୍ଗେଟ୍, କହିଲେ ଅପପ୍ରଚାର କଲେ ବି 300 ପାର ଏନ୍ଡିଏ। ଡବଲ ଇଞ୍ଜିନ୍ ସରକାର କାଳରେ ୟୁପିରେ ସରିଛି ମାଫିଆ ରାଜ। ସ୍ଥଗିତ ରହିଲା 2022 ନିଟ୍ ପିଜି ପରୀକ୍ଷା, 6-8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରହିଲା ପରୀକ୍ଷା। ମାର୍ଚ୍ଚ 12 ପରୀକ୍ଷା ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ତାରିଖ। ଛତିଶଗଡ଼ ବିଜାପୁରରେ ଲାଲାତଙ୍କ 2 ଚିପ୍ସ ବୋଝେଇ ଟ୍ରକ୍ରେ ନିଆଁ ଲଗାଇଥିଲେ ନକ୍ସଲ। ଛତିଶଗଡ଼ର କୁଟରୁ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ମାଓବାଦୀ। ପୁଣି ଖୋଳା ହେବ ପୁରୀ ଏମ୍ଆର୍ ମଠ, ଗୁପ୍ତଧନ ଆଶାର ଯାଞ୍ଚ କରିବ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ। 2011 552 ଏବଂ ଗତବର୍ଷ ମିଳିଥିଲା 45 ଖଣ୍ଡ ରୂପାଇ। ରାଜ୍ୟରେ 3000 ତଳେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 2697 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ। ସେପଟେ ପୁଣି 23 ଜଣଙ୍କ ଜୀବନ ନେଲା ଭାଇରସ। ଢେଙ୍କାନାଳ ତୁମୁସିଙ୍ଘା ମହୁଲ ଡଗରରେ ହାତୀ ଆତଙ୍କ, ବିଳମ୍ବିତ ରାତିରେ ଘରେ ବସି 5 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ବାପା ମା। ନୀଳଗିରି ସିଗିରିରେ ହାତୀ ଉପଦ୍ରବ, ଘରେ ବସି ଖାଇଲା ଧାନ ଚାଉଳ। ସକ୍ରିୟ ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାରେ ବର୍ଷିବ, ଭୁବନେଶ୍ୱରରେ 20-25 କିଲୋମିଟର ବେଗରେ ବହୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2 ଦିନ ପରେ ଫେରିଯିବ ଶୀତ। ଏବଂ ପ୍ରବଳ ବର୍ଷା ଯୋଗୁଁ ଅଭୟାରଣ୍ୟ ବନ୍ଦ, ପର୍ଯ୍ୟଟକଙ୍କୁ ଶିମିଳିପାଳ ମନା, ବିପଦକୁ ଦୃଷ୍ଟିରେ ରଖି ସତର୍କତା ପଦକ୍ଷେପ, ଉତ୍ତର ଶିମିଳିପାଳର ଡେପୁଟି ଡିରେକ୍ଟରଙ୍କ ସୂଚନା।